ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ଏହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆଜି ଆମେ କଥା ହେବା ଚା ପତି। ଆପଣ ତ ସମସ୍ତେ ଘରେ ସକାଳେ ସନ୍ଧ୍ୟାରେ ପ୍ରାୟ ପ୍ରାୟ ଲୋକ ଚା ପିଅନ୍ତି। ଚା ପିଇ ସାରିଲା ପରେ ସେ ଚା ପତି ଯେଉଁ ବାହାରେ, ତାକୁ ସମସ୍ତେ ଫିଙ୍ଗି ଦିଅନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଟିପ୍ସ କହିବି, ଆପଣ ସେଇ ଚା ପତିରେ ଏମିତି କିଛି କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ କିଛି ଫାଇଦା ହେବ। ଆପଣମାନେ ଜାଣିଛନ୍ତି, ସାଧାରଣ ଲୋକ, ପ୍ରତ୍ୟେକ ଲୋକଙ୍କ ଘରେ ଚା ତିଆରି ହୁଏ। କିଛି ଲୋକ ବର୍ଷା ଓ ଶୀତ ଦିନରେ ଚା ପିଇବାର ମଜା ନିଅନ୍ତି ତ କିଛି ଲୋକ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଋତୁ, ପ୍ରତ୍ୟେକ ସମୟରେ ହିଁ ଚା ପିଇବାର ଅଭ୍ୟାସ ରଖିଥାନ୍ତି। ସେଥିପାଇଁ ଦିନରେ ଥରେ ସେମାନେ ନିହାତି ଚା ପିଇଥାନ୍ତି। ତ ଚା ତିଆରି କରିବା ପରେ ସବୁ ଲୋକ ଚା ପତିକୁ ଫିଙ୍ଗି ଦିଅନ୍ତି। କିନ୍ତୁ ଚା ପତି ଯେଉଁ ଫିଙ୍ଗି ଦେଉଛନ୍ତି, ସେ ଚା ପତିରେ ବହୁତ କିଛି ଫାଇଦା ରହିଛି, ଯାହାକୁ ବ୍ୟବହାର କଲେ ଆମେ ବହୁତ କିଛି ଲାଭ ଆପଣ ପାଇପାରିବେ। ଆପଣ ଚା କରିସାରିବା ପରେ ବଳିଥିବା ଚା ପତିକୁ ଧୋଇ ଏହାକୁ ପ୍ରାକୃତିକ କଣ୍ଡିସନର ଭଳି ବ୍ୟବହାର କରିପାରିବେ। ଏଥିପାଇଁ ଏହି ଚାର ପତିକୁ ଧୋଇ ପୁଣି ଥରେ ପାଣିରେ ଫୁଟାଇବା ପରେ ଏହି ପାଣିକୁ କେଶ ଧୋଇଲେ ଅନେକ ଫାଇଦା ହୋଇଥାଏ। ଲଗାତାର ଭାବେ ଚା ପତିରେ କେଶ ଧୋଇଲେ କେଶରେ ଚମକ ଆସେ ଏବଂ କେଶ ଯେଉଁ ଆପଣଙ୍କର କେଶ ଯେଉଁ ପତଳା ହୋଇଯାଇଛି, ଏହା ଘନୀଭୂତ ହୋଇଥାଏ। ଏହା ବ୍ୟତୀତ ଚା ପତିକୁ ଆମେ ଖତ ଭାବରେ ମଧ୍ୟ ବ୍ୟବହାର କରିପାରିବା। ଆପଣ କୌଣସି ଜାଗାରେ ଗଛ ଲଗାଉଛନ୍ତି, ସେଇ ଜାଗାରେ ଆପଣ ଯେଉଁ ଚା କରିସାରିଲା ପରେ ଯେଉଁ ବଳକା ଚା ପତି ରହୁଛି, ସେ ଚା ପତିକୁ ଦେଇ ଆପଣ ଗଛ ଲଗାନ୍ତୁ। ଏ ଗଛ ମଧ୍ୟ ବହୁତ ବଢ଼ିଆ ଭାବରେ ହୋଇଥାଏ। ତେବେ ଚା ପତିରେ ଆପଣ ଯେଉଁ ଚା ପତି ରହୁଛି, ସେଥିରେ ଆପଣ ବାସନ ବି ସଫା କରିପାରିବେ। ବାସନ ମାନେ ଆପଣ ଧରନ୍ତୁ ତେଲ ଆସିଛି, ତେଲ ଡବା ଗୋଟେ ସଫା କରିବେ କିମ୍ବା ଘିଅ ଡବା ଗୋଟେ ସଫା କରିବେ। ଆପଣ ସେ ଚା ପତିରେ ତେଲ ଡବା କିମ୍ବା ଘିଅ ଡବାକୁ ସଫା କଲେ ସେଥିରେ ଯେଉଁ ତେଲର ଯେଉଁ ସ୍ମେଲ୍ ଥାଏ କିମ୍ବା ଘିଅର ଯେଉଁ ସ୍ମେଲ୍ ଥାଏ, ଏହା ଜମାରୁ ହୋଇନଥାଏ। ତାପରେ ଚା ପତିରେ ବହୁତ କିଛି ଔଷଧୀୟ ଗୁଣ ରହିଛି। ଆପଣଙ୍କ ଶରୀରରେ କୌଣସି ଜାଗାରେ ଯଦି କେଉଁଠି ଆଘାତ ଲାଗୁଛି କିମ୍ବା କେଉଁଠି ଛିଡ଼ି ଯାଉଛି, ଆପଣ ସେଇ ଚା ପତିକୁ ଧୋଇ ସେଠାରେ ଲଗାଇଲେ ଏହା ଔଷଧ ଭଳିଆ ମଧ୍ୟ କାମ କରିଥାଏ। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।